ଆଜି ଦେଖନ୍ତୁ ବନ୍ଧୁ, ଆଜି ପୁଅର ବରାତ ଥିଲା। ମା, ମୁଁ ଚକୁଳି ପିଠା ଆଉ, ସରି ସରି, ଚିତଉ ପିଠା ଆଉ ଆଳୁ ତରକାରୀ ଖାଇବି। ତେଣୁ ମୁଁ କ'ଣ କରିଛି, ରାତିରେ ଆସିବ ଡ୍ୟୁଟିରୁ, କ'ଣ ତ ହେଲେ କରିବି ନା। ତେଣୁ ରାତିରେ ତା ପାଇଁ ଟିକେ ଚିତଉ ପିଠା ଆଉ ଆଳୁ ତରକାରୀ କରିବି। ଏବେ ଦେଖନ୍ତୁ, ଏଇ ଚିତଉ ପିଠା କରୁଛି ତା ପାଇଁ। ଏବେ ଚିତଉ ପିଠା ହେଇଗଲା ପରେ ତାପରେ ତା ପାଇଁ ଏପଟେ ବି କରିଦେଲିଣି ଆଉ ଦୁଇଟା। ଆଉ କରିଦେଲା ପରେ ପୁଣି ତା ପାଇଁ ଟିକେ ଆଳୁ ତରକାରୀ କରିବି। ଏଇ ଦେଖନ୍ତୁ ବନ୍ଧୁ, ତାକୁ ପସନ୍ଦର ଆଳୁ ତରକାରୀ ବନାଉଛି, ଯେମିତି ସମସ୍ତଙ୍କୁ ବି ପସନ୍ଦ ଲାଗିବ। ସାଧାରେ ବହୁତ ଟେଷ୍ଟି, ବହୁତ ୟମି। ଏବେ ତେଲ ପକାଇ ଦେଇଥିଲି କଡ଼େଇରେ। ଏବେ ଦେଖନ୍ତୁ, ଫୁଟଣ ପକାଇଲି, ତେଲ ତାତି ଯାଇଥିଲା। ଏବେ ଗୋଟେ କଞ୍ଚା ଲଙ୍କା ଦେଲି, ତା ଦେହରେ ଦେବେ ଭୃସଙ୍ଗ ପତ୍ର। ତାକୁ ଏଇ ତରକାରୀ ବହୁତ ପସନ୍ଦ, ବିନା ପିଆଜ ରସୁଣ ସେ ଖାଏ। ତେଣୁ ମୁଁ ତାକୁ ଏଇ ତରକାରୀ ହିଁ। ଏବେ ଟମାଟୋ ଦେଇଦେଲି, ମାତ୍ର ତା ପାଇଁ ଏକୁଟିଆ ବନାଉଛି, ତେଣୁ ଅଳ୍ପ ଦେଇଦେଲି, ଅଳ୍ପ। ଏବେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ଦେଇଦେବା ଟିକେ ଲୁଣ, କାହିଁକିନା ଲୁଣଟା ନଦେଲେ ଟମାଟୋ ସିଝିବନି। ଏବେ ଲୁଣ ଦେଇଦେଲେ ଆମେ ସ୍ୱାଦ ଅନୁସାରେ। ଏକାଥରେ ଲୁଣ ଦେଇଦେଉଛି ଆଳୁ ପାଇଁ, କାରଣ ଜଣଙ୍କ ପାଇଁ ତ ତରକାରୀ, ଆଉ କେତେ ଥର ଲୁଣ ଦେବି? ଏବେ ଦେଇଦେଲି। ୟା ଦେହରେ ଆମେ ଏବେ ଟିକେ ଏପଟ ସେପଟ କରିନେବା ହଳଦୀ, ଲୁଣ ଆଉ ଟମାଟୋ। ଏବେ ଗ୍ୟାସ୍ର ଆଞ୍ଚ ଟିକେ କମେଇ ଦେବା। ୟାପରେ ଆମେ ଆଣିବା ଆଉ ଟିକେ ଆଳୁ। ଆଉ ଏବେ ଟମାଟୋ ଦେଇ ଦେଇଥିଲି, ଲୁଣ ବି ଦେଇଥିଲି। ୟା ଦେହରେ ଏବେ ଟିକେ ଦେବା ମଟର ଛୁଇଁ। ଏବେ ଏ ଟିକେ ଆକୁ ଏପଟ ସେପଟ କରିନେବା। ଏ ଟିକେ ଭାଜି ହେଇଗଲା ପରେ ଆମେ ଆଳୁ ଦେଇଦେବା। ସାଧାରେ ଆଳୁ ତରକାରୀ ବହୁତ ଟେଷ୍ଟି ଆଉ ବହୁତ ୟମି ଲାଗିବ। ଥରେ ମୋ ଷ୍ଟାଇଲରେ ଆଳୁ ତରକାରୀ ବନାନ୍ତି, ଦେଖିବେ। ସମସ୍ତେ ତ ଆଳୁ ତରକାରୀ କରୁଛନ୍ତି, କିନ୍ତୁ ଥରେ ମୁଁ ଏମିତି ଯେମିତି କରୁଛି ଦେଖନ୍ତୁ, ୟା ଦେହରେ କରନ୍ତି, କେତେ ଟେଷ୍ଟି ଲାଗିବ, କେତେ ଭଲ ବି ଲାଗିବ। ଆ ଦେହରେ ଲୁଣ ହଳଦୀ ତ ଦେଇଦେଇଛି। ଏବେ ଆମେ ଆଳୁକୁ ଦେଇଦେବା। ଆଳୁକୁ ଏମିତି ଦେଲେ ତରକାରୀ ବହୁତ ବଢ଼ିଆ ବନେ, ଗ୍ରେଭି ବି ହେବ। ସାଧାରେ ଆଳୁ ତରକାରୀଟା ଏମିତି ବହୁତ ଟେଷ୍ଟି ଲାଗିବ। ଏମିତି ଭାଙ୍ଗିଦେଲେ ଆକୁ ଏମିତି ଗ୍ରେଭି ବି ହେଇଯିବ, ଆଉ ତରକାରୀର ଟେଷ୍ଟ ବି ବଢ଼ିଯିବ, କଲର୍ ବି ବହୁତ ବଢ଼ିଯିବ। ଏବେ ଦେଖନ୍ତୁ, ଆ ଦେହରେ ଅଧ ଚାମଚ ଚିନି ବି ଦେଇଦେଇଛି ଏଠି। ଏଇଟା ଦେଖେଇ ପାରିଲିନି, ଭିଡ଼ିଓ ଅଫ୍ ହେଇଯାଇଥିଲା। ଏବେ ଆକୁ ଟିକେ ଏପଟ ସେପଟ କରିଦେବା। ଆ ଦେହରେ ଦେଇଦେବା ଟିକେ ପାଣି। ପାଣି ଦେଇଦେଲେ ଏ କଷି, ପ୍ରାୟ କଷି ହେଇଗଲାଣି। ଏମିତି ଟିକେ ଏପଟ ସେପଟ ହେଇଗଲା, ଆ ଦେହରେ ଟିକେ ପାଣି ଦେଇଦେଲେ ଏ ବଢ଼ିଆ ଗ୍ରେଭି ହେଇକି ତରକାରୀ ହେଇଯିବ, ବହୁତ ଟେଷ୍ଟି ଆଉ ବହୁତ ୟମି। ୟା ଦେହରେ ଦେଇଦେବା ଏବେ ଟିକେ ହେଙ୍ଗୁ, କାହିଁକିନା ସାଧା ତରକାରୀରେ ହେଙ୍ଗୁ ଦେଲେ ତାର ବହୁତ ବାସ୍ନା ଅଲଗା ଆସେ। ଭୃସଙ୍ଗ ପତ୍ର ଆଉ ହେଙ୍ଗୁର ବାସ୍ନା ଗୋଟେ ପୁରା ଅଲଗା ପ୍ରକାର ଆସିବ। ଦେଖନ୍ତୁ, ଏଇଠି ପତଞ୍ଜଳିର ହେଙ୍ଗୁ ମୁଁ ଆଣେ, ସେଠି ସେଥିରେ ବହୁତ ବାସ୍ନା ଅଛି। ତେଣୁ ଏଥିରେ ଟିକେ ଟିପେ ହେଙ୍ଗୁ ଦେଇଦେଲି। ଏବେ ଇଏ ବି, ଇଏ ବି ବହୁତ ବାସିବ, ଏଥିରେ ବି ବହୁତ ଟେଷ୍ଟ ଆସିବ। ଏବେ ଆମେ ଏଥିରେ ପାଣି ଦେଇଦେବା। ଜଣଙ୍କ ପାଇଁ ତ ଦରକାର, ତେଣୁ ଗୋଟେ ଜଣଙ୍କ ପାଇଁ ହେଲେ ବହୁତ ହେଇଯାଉଛି, ଆଉ ବି ଦରକାର ନାହିଁ ପାଣି। ଏତିକି ଝୋଳ ଯଥେଷ୍ଟ, ଇଏ ହେଇଯିବ। ଆ ଦେହରେ ଟିକେ ସିଝିଗଲେ, ଟମାଟୋ ଆଉ ମଟର ଛୁଇଁ ସିଝିଗଲେ ବହୁତ ଟେଷ୍ଟି ଝୋଳ ହେବ। ଦେଖିବେ କେତେ ସୁନ୍ଦର, କେତେ କଲର୍। ସାଧାରେ ଜଲ୍ଦି ହେବା ପାଇଁ ବହୁତ ବେଶୀ, ସେ ତ ରାଗ ଖାଏନି, ତେଣୁ ମୁଁ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିନି, ଖାଲି ଭଜା ଜିରା ଗୁଣ୍ଡ ରଖିଛି। ସେଟାକୁ ଟିକେ ପଛରେ ଦେଇଦେଲେ ତାର ଭୃସଙ୍ଗ ପତ୍ର, ହେଙ୍ଗୁ ଆଉ ଜିରା ଗୁଣ୍ଡର ଗୋଟେ ଅଲଗା ପ୍ରକାର ବାସ୍ନା ଆସିବ। ତେଣୁ ଆପଣ ଏଇ ଷ୍ଟାଇଲରେ ଥରେ କରନ୍ତୁ, ଦେଖିବେ କେତେ ଭଲ ଲାଗିବ। ଦେଖନ୍ତୁ ବନ୍ଧୁ, କେତେ ସୁନ୍ଦରରେ ପିଠା ହେଇଛି, ଫୁଲା ଫୁଲା ହେଇକି ପୁରା ନରମ ଆଉ ତୁଲତୁଲ ହେଇକି ହେଇଛି। ଏତେ ବଢ଼ିଆ ହେଇଛି, ଦେଖନ୍ତୁ କେତେ ଭାଙ୍ଗି ଯାଉଛି, କେମିତି ଏତେ ନରମ। ତାର ସେଇଥିପାଇଁ ଏତେ ପସନ୍ଦ ଯେ ଏମିତି ଚିତଉ ପିଠା ଖାଇବ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇକି ସେ କେମିତି ହେଇଯାଉଛି, ଏତେ ବଢ଼ିଆ ହେଇଛି, ଫାଟି ବି ଯାଉଛି। ସବୁ ଯାକ ନରମ, ତାତିଛି, ଧରି ହେଉନି, ସାଙ୍ଗେ ସାଙ୍ଗେ କରିଛି। ଦେଖନ୍ତୁ କେମିତି ହେଇଛି, ଏତେ ସୁନ୍ଦର ଚିତଉ ପିଠା। ତାର ବହୁତ ପସନ୍ଦ ଏମିତି ଚିତଉ ପିଠା। ଏବେ ଦେଖନ୍ତୁ, ଏଇ ଆଳୁ ତରକାରୀରେ 2 ଖଣ୍ଡ ଆମ୍ବୁଲ, ଟିକେ ପୁରୁଣା ହେଇଯାଇଛି କିନ୍ତୁ ବହୁତ ଟେଷ୍ଟି ଅଛି, ଆକୁ ପକାଇଦେଲେ ଆର ଟେଷ୍ଟଟା ଆଉ ଟିକେ ବଢ଼ିଯିବ। ଏ ଆଳୁ ତରକାରୀରେ ଏଇ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏବେ ଆଳୁ ତରକାରୀ ହେଇଗଲାଣି, କେତେ କଲରଫୁଲ୍, କେତେ ସୁନ୍ଦର ବି ଦିଶୁଛି। ଟମାଟୋ, ଆଳୁ, ମଟର, ସାଧାରେ ତରକାରୀ, ବିନା ପିଆଜ ରସୁଣରେ। ଏହାର ଟେଷ୍ଟ ବହୁତ ବଢ଼ିଆ। ଆଉ ଟିକେ ଢାଙ୍କିଦେବା, ହେଇଗଲେ ଆକୁ ବାଢ଼ି ଦେବି, ପୁଅକୁ ଭୋକ କଲାଣି। ଏବେ ଆମେ ଆ ଦେହରେ ପକାଇଦେବା 1 ଚାମଚ ଜିରା ଗୁଣ୍ଡ। ଏଇଟା କି ବହୁତ ଟେଷ୍ଟ, ଜିରା ଲଙ୍କା ଭଜା ଗୁଣ୍ଡଟା ବହୁତ ଟେଷ୍ଟି ଲାଗିବ, ଆଉ ଯେଉଁଟାକି ତା ଟେଷ୍ଟ ବଢ଼େଇ ଦେବ। ଯେତିକି ହେଇଛି ବହୁତ ଟେଷ୍ଟ ବଢ଼େଇ ଦେବ ଆ ଦେହରେ। ଏବେ ଆମେ ତାକୁ ବାଢ଼ି ଦେବା, କାହିଁକି ନା ତାକୁ ବହୁତ ଭୋକ କଲାଣି, ବ୍ୟସ୍ତ ହେଇପଡ଼ିଲାଣି। ମା କେତେବେଳେ କରିବ ଆଳୁ ତରକାରୀ ଆଉ ଚିତଉ ପିଠା, ମୁଁ ଖାଇବି। ଏବେ ବାଢ଼ି ଦେଉଛି। ସେ ଟୋକା ହାତ ଧୋଇବାକୁ ଯାଇଛି, ଏନେ ଆସିଲେ ଖାଇବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଆଳୁ ତରକାରୀ ଆଉ ଚିତଉ ପିଠା। ଆମ୍ବୁଲ ପଡ଼ିଗଲା ନା, ତା ଟେଷ୍ଟ ଆହୁରି ବଢ଼ିଗଲା।